ନୂଆ ଭିଡ଼ିଓକୁ ସ୍ୱାଗତ, ପ୍ରସାଦ ଭାଇ ଚ୍ୟାନେଲ। କିଛି ଭାଇ ପଚାରିଥିଲେ, ପ୍ରୋଫାଇଲ୍ ପେଜ୍ରେ କାମ କଲେ ଲଙ୍ଗ୍ ଲାଷ୍ଟିଂ କେଉଁଟା? କିନ୍ତୁ ପ୍ରୋଫାଇଲ୍ରେ ଗୋଟେ ଡିମେରିଟ୍ ଆଜ୍ଞା, ପ୍ରୋଫାଇଲ୍ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଠିକ୍ ହେବାକୁ ଚାନ୍ସେସ୍ ବହୁତ କଷ୍ଟ। କିନ୍ତୁ ପେଜ୍ ଯଦି ଖରାପ ହେଇଗଲା, କିଛି ପ୍ରୋବ୍ଲେମ୍ ଆସିଗଲା, 3-4 ମାସ, 5 ମାସ, 6 ମାସରେ ଠିକ୍ ହେଇଯିବ। ତେଣୁ ଏଇଟା ଦିମାଗରେ ରଖୁଥିବେ, ୟା ତା କଣ୍ଟେଣ୍ଟ ଉଠେଇକି ପକେଇବେନି। ରେଗୁଲାର ଅରିଜିନାଲ କଣ୍ଟେଣ୍ଟରେ କାମ କରିବେ। ସେ ପ୍ରୋଫାଇଲରେ କାମ କରନ୍ତୁ କି ପେଜରେ କାମ କରନ୍ତୁ, ଲୋକ ଯଦି ଆପଣଙ୍କ କଣ୍ଟେଣ୍ଟ ଦେଖିକି କିଛି ଶିଖିବେ, ସେଇଟା ମ୍ୟାଟର କରେ। ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିବା ଦରକାର ଯେ ନା, ଇଏ କ'ଣ କହୁଛି, କ'ଣ ଭିଡ଼ିଓ କରୁଛି ଆଉ କ'ଣ କହିବାକୁ ଚାହୁଁଛି। ଆପଣଙ୍କ କଣ୍ଟେଣ୍ଟରେ ଯଦି ଦମ୍ ଥିବ, ଲୋକ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ, ଲୋକ ଆପଣଙ୍କ ଭିଡ଼ିଓ ଦେଖିବେ ଆଉ ଲୋକ ଆପଣଙ୍କୁ ସପୋର୍ଟ କରିବା ଷ୍ଟାର୍ଟ କରିବେ। ତେଣୁ ସେ ମିଛ ଭିଡ଼ିଓ ବନେଇବା ଛାଡ଼ନ୍ତୁ, ସତରେ ବଞ୍ଚିବା ଶିଖନ୍ତୁ। ଆଜି 100 ଲୋକ ଦେଖିବେ, କାଲି 1000 ଦେଖିବେ, ପରଦିନ 5000। କାହିଁକିନା ଆପଣଙ୍କୁ ଫଲୋ କରିବା, ଆପଣଙ୍କ କାଟାଗୋରୀ ଅନୁସାରେ ଲୋକ ଆପଣଙ୍କୁ ଫଲୋ କରିବେ। ଖରାପ ଜିନିଷକୁ ଫଲୋ କରୁଛନ୍ତି ଲୋକ, ସେଇମାନଙ୍କର ସେଇଭଳିଆ ଚିନ୍ତାଧାରା, ତାଙ୍କ ଫଲୋଅର୍ ସେଇଆ। କିନ୍ତୁ ଆପଣଙ୍କୁ କହିଲି, ଜେନୁଇନ୍ କଣ୍ଟେଣ୍ଟ ଫଲୋଅର୍ ଆପଣଙ୍କୁ ମିଳିବ ଯଦି ଆପଣ ଆଜ୍ ଏ ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ କାମ କଲେ। ଆପଣଙ୍କୁ ଜେନୁଇନ୍ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ କାମ କଲେ ଆପଣଙ୍କୁ ଭଲ ଫଲୋଅର୍ ମିଳିବ, ଲଙ୍ଗ୍ ଲାଷ୍ଟିଂ ମିଳିବ। ଆପଣଙ୍କ ସହିତ ଯେଉଁମାନେ ଜଡ଼ିତ ହେବେ, ଆପଣଙ୍କ ପ୍ରତିଟି ପୋଷ୍ଟକୁ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଆପଣଙ୍କୁ ସପୋର୍ଟ ବି କରିବେ। ତେଣୁ ସେ ଡୁପ୍ଲିକେଟ୍ ଗୁଡ଼ାକୁ କରନ୍ତୁ ନାହିଁ। ସେଗୁଡ଼ା କେଉଁ କାଳକୁ ନୁହଁ, କେଉଁ ଭିଡ଼ିଓକୁ ନୁହଁ। ସେମାନେ କିଛି କୌଣସିଥିରେ ସପୋର୍ଟ କରିବେନି ଆଉ ତାଙ୍କ ନିଜ ଆଇଡ଼ି ତ ଠିକ୍ ନାହିଁ, ସେ ଆପଣଙ୍କୁ କ'ଣ ସପୋର୍ଟ କରିବେ? ତେଣୁ ସଦାବେଳେ ଓରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ କାମ କରିବାକୁ ଚେଷ୍ଟା କରନ୍ତୁ।